ମମତା ମିଶ୍ର। କବିତାର ଶୀର୍ଷକ କବିତା ସହ ରାତିଟିଏ। ନିଝୁମ ଝଡ଼ ବର୍ଷା ରାତିରେ ମୁଁ ଏକା, ନିହାତି ଏକା। ହଠାତ୍ ଛନ୍ଦାୟିତ ନୃତ୍ୟାୟିତ ଭଙ୍ଗୀରେ ପ୍ରବେଶିଲା ହାସ୍ୟମୟୀ ଲାସ୍ୟମୟୀ କବିତା। ଧୀରେ ତା ଦେହକୁ ଆଉଁସି ଦେଲି, ହେଲେ ଝରିଲା ଖାଲି ଲହୁ। ଖିନ୍ ଭିନ୍ କରି ଯେତେ ଉଖାରିଲି, ସେତେ ସେତେ ବାହାରିଲା କାରୁଣ୍ୟର ସ୍ୱର। ସକାଳ ପାହିଲା ବେଳକୁ ମୋ ସହ କବିତା ଶୋଇଯାଇଥିଲା ନିଶ୍ଚିନ୍ତରେ। ହେଲେ ତା ଚାରିପଟେ ବେଢ଼ି ରହିଥିଲେ ଖଣିପାଣିର ଅଛିଣ୍ଡା ଗଣିତ, ଝଡ଼ି ବଢ଼ି ମରୁଡ଼ିର ବିତ୍ପାତ, ରାଜନେତାଙ୍କ ଉତ୍ପାତ, ରାଜନୀତିର ବେସରମ ବେଉସା, ସମ୍ପର୍କୀୟଙ୍କ ଶବ ପରେ ପାଦ ଥାପିଥିବା ମଣିଷ। ଘର ଭିତରେ କର୍ଫ୍ୟୁ, ଅଣନିଃଶ୍ୱାସୀ ପବନ, ବାଟବଣା ସ୍କୁଲ ବ୍ୟାଗ୍, ରଫ୍ ଖାତା, ଡଷ୍ଟବିନ୍ ଭିତରେ କୁନି ଝିଅଟିର ଅଜନ୍ମା ଦେବୀର ମୁହଁ। ଛଞ୍ଚାଣ ଥଣ୍ଟରେ କ୍ଷତ ବିକ୍ଷତ ଗୋଲାପ କଳିକା। ବିଷାକ୍ତ ରାତିରେ ସବୁ ହଜି ଯାଇଥିଲା କେଇଟା ଯୁକ୍ତାକ୍ଷର ଭିତରେ। ଅଦିନିଆ ଝଡ଼ ସାଜି ଲେସି ହୋଇଯାଇଥିଲେ କବିତାର ମୁହଁରେ, ଦେହରେ, ଆଉ ରକ୍ତର ଗନ୍ଧରେ।